ମିଥୁନ ରାଶିମାନଙ୍କୁ କିପରି ରହିବ ଏହି ନଭେମ୍ବର ମାସ, ଚାଲନ୍ତୁ ଜାଣିବା ଗ୍ରହର ସ୍ଥିତି କ'ଣ ସପୋର୍ଟ କରୁଛି କି ନାହିଁ। ତ ପ୍ରଥମେ ହେଲ୍ଥ ଦେଖିବାକୁ ଯାଏ ତ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ହେଲ୍ଥ ଗଡ଼ବଡ଼ ରହିପାରେ। 10ରୁ 30 ଆପଣଙ୍କର ହେଲ୍ଥ ବିଲକୁଲ ଫିଟ୍ ଆଣ୍ଡ ଫାଇନ୍ ରହିବ। ହେଲ୍ଥର ସ୍ୱାମୀ ମଙ୍ଗଳଦେବ ସିକ୍ସ ହାଉସ୍ରେ ଅଟନ୍ତି। ତ 1 ନଭେମ୍ବରରୁ 9 ନଭେମ୍ବର ପର୍ଯ୍ୟନ୍ତ ଇଏନ୍ଟିର ସମସ୍ୟା, ପେଟର ସମସ୍ୟା ରହି ପରିଶାନ ରହିପାରନ୍ତି। ବ୍ୟାଙ୍କର ଆପଣ ଚକର ଲଗାଇ ପାରନ୍ତି। ଏହି ସମୟରେ ସରକାରୀ ଦପ୍ତରର ଚକର ଲଗାଇ ପାରନ୍ତି। 1ରୁ 9ରେ ଆପଣଙ୍କର ରିଲେସନସିପ୍ ପାଇଁ ମଧ୍ୟ ପରିଶାନ ରହିପାରନ୍ତି। 1ରୁ 30 ତାରିଖ ମଧ୍ୟରେ ବୁଧ ବକ୍ରି ହେବେ, ତ ଆପଣଙ୍କର ଅଟକି ଯାଇଥିବା ମାମଲା ସମାପ୍ତ ହେବ। ହେଲ୍ଥ ଆପଣ ଠିକ୍ ରହିଯିବ। ନୂଆ କିଛି ଶିଖିବେ ଏହି ସମୟରେ। 30 ନଭେମ୍ବର ପର୍ଯ୍ୟନ୍ତ କିଛି ନା କିଛି ନୂଆ ଶିଖିବାର ପ୍ରୟାସ କରିବେ ଓ ଆକ୍ଟିଭିଟି ଜରୁର କରିବେ। ତ ଧନର ଭାବ ଦେଖିବାକୁ ଗଲେ କର୍କ ରାଶିରେ ଉଚ୍ଚ ହୋଇ ବୃହସ୍ପତି ଦେବ ବସିଛନ୍ତି। ତ ନଭେମ୍ବର ମାସରେ ଏହାର ପ୍ରଭାବ ଶାନଦାର ଆପଣଙ୍କୁ ମିଳିବ। ତିନୋଟି ବଡ଼ ଧନ ଲାଭ ମିଳିବ। ଧନ ଅଟକି ଯାଇଥିଲେ ଏହି ସମୟରେ ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କୌଣସି ଡିଲ୍ କ୍ରାକ୍ ହୋଇପାରେ, ଯେଉଁଥିରେ କି ଆପଣଙ୍କୁ ଅଚାନକ ଧନ ଲାଭ ହେବ। ଏହି ସମୟରେ ଅଚାନକ ଧନ ଲାଭ ମଧ୍ୟ ହେବ ଓ ପୁରା ମାସ 1ରୁ 30 ତାରିଖ ଧନ ପାଇଁ କାଫି ଭଲ ସମୟ ରହୁଛି। ଇଭେଣ୍ଟ ରୁ ମଧ୍ୟ, ଇନଭେଷ୍ଟମେଣ୍ଟରୁ ମଧ୍ୟ ଏହି ସମୟରେ କାଫି ଧନ ଲାଭ ମିଳିବ। ତ ଆପଣଙ୍କ ଜବ୍ କ୍ୟାରିୟର ଦେଖିବାକୁ ଗଲେ ସିକ୍ସ ହାଉସ୍ ବୁଧ ମଙ୍ଗଳ, ଏହି ସମୟରେ ନିର୍ଣ୍ଣୟ ନେବାର ଶକ୍ତି ଆପଣଙ୍କର ଗଜବ ରହିବ। ଡିସିସନ୍ ଶାନଦାର ନେବେ। ତ ଏହି ସମୟରେ କଲିଗ୍ ଓ ସିନିୟରଙ୍କ ସପୋର୍ଟ ମିଳିବ। କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ ଏଥିରେ ବିଜୟ ପ୍ରାପ୍ତ କରାଇବାର ସମୟ ରହିଛି। ସେଲ୍ ଆପଣଙ୍କର ଏହି ସମୟରେ ବଢ଼ିବ। ଶତ୍ରୁଙ୍କର ବିଚାର ସମାପ୍ତ ହେବା। ଏହି ସମୟରେ ଶତ୍ରୁ ବି ଆପଣଙ୍କୁ ଏହି ସମୟରେ ପ୍ରଶଂସା କରିବେ। ତ ଏହି ସମୟରେ ଆପଣ କିଛି ନୂଆ ଅଫର୍ ଆସିବ, ନୂଆ ଚେଞ୍ଜେସ୍ ଆସିପାରେ, ନୂଆ ଜବ୍ରେ ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିପାରେ। ନୂଆ କିଛି ଆପଣଙ୍କ ପାଖକୁ ଅଫର୍ ନିହାତି ଆସିବ। ତ ପରିବାର ଦେଖିବାକୁ ଗଲେ 2 ତାରିଖରେ ପଞ୍ଚମ ଭାବରେ ରହି ଶୁକ୍ର ମାଲବ୍ୟ ଯୋଗ ବନାଉଛନ୍ତି। ପରିବାରର ଶକ୍ତି ଓ ଶାନ୍ତି ଓ ଖୁସିର ମାହୋଲ ରହିବ। ପାର୍ଟି ଫଙ୍କସନ୍ ସମାରୋହରେ ଯିବାର ମୌକା ଆପଣଙ୍କୁ ମିଳିପାରେ। ତ ଏହି ସମୟରେ କ୍ୟାରିୟର, ସନ୍ତାନମାନଙ୍କ ପାଇଁ ଅଟକି ଯାଇଥିବା ବିବାହ ହୋଇପାରୁନଥିବା ବ୍ୟକ୍ତିମାନଙ୍କର ବିବାହ ହୋଇପାରେ। ସନ୍ତାନମାନଙ୍କର ଅଟକି ଯାଇଥିବା କାର୍ଯ୍ୟ ଫ୍ୟାମିଲିରେ ଆପଣଙ୍କର ହୋଇପାରେ। ଏହି ସମୟରେ ଶୁକ୍ରଦେବ ତୁଳା ରାଶିରେ ମାଲବ୍ୟ ଯୋଗ ବନାଉଛନ୍ତି। ତ ମାଲବ୍ୟ ଯୋଗ ମାନେ ଖୁସି ଖୁସି ଖବର ଏହି ସମୟରେ ଆପଣ ନିଶ୍ଚୟ ପାଇବେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ 1ରୁ 30 ନଭେମ୍ବର ଶୁକ୍ର ଓ ସୂର୍ଯ୍ୟ ପଞ୍ଚମ ଭାବରେ ରହିବେ। ବାହାର ଖାଦ୍ୟ ଖାଆନ୍ତୁନି, ପେଟର ସମସ୍ୟା ରହିପାରେ। ଯତ୍ନ ନେବେ ଆପଣଙ୍କ ସ୍ୱାସ୍ଥ୍ୟର। ଏହି ଶୁକ୍ର ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ଦେବେ। ଖୁସି ଖବର ଆପଣ ଏହି ସମୟରେ ପାଇବେ। ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ମାତା ପିତାଙ୍କର କୌଣସି ଇଚ୍ଛା ମଧ୍ୟ ପୂରା କରିପାରନ୍ତି ଆପଣ। ତ 16 ନଭେମ୍ବରରୁ ହେଲ୍ଥ ସୁଧୁରିଯିବ ଦେଖାଯାଏ। ତ ପୁରା ମାସ ଆପଣମାନଙ୍କ ପାଇଁ ବେନିଫିଟ୍ ରହୁଛି। ବାସ୍ ଆପଣଙ୍କ ହେଲ୍ଥକୁ ଟିକେ 9 ତାରିଖ ପର୍ଯ୍ୟନ୍ତ ଯତ୍ନ ନେବେ। ସନ୍ତାନ ଭାବ ଦେଖିବାକୁ ଗଲେ ଏଙ୍ଗେଜମେଣ୍ଟ ବାଲା ରହିବ। ସନ୍ତାନମାନେ ଆପଣଙ୍କୁ ପ୍ରାଉଡ଼୍ ଫିଲ୍ କରିବେ। କ୍ୟାରିୟର କ୍ଷେତ୍ରରେ ଗ୍ରୋଥ୍ ହେବ ସେମାନଙ୍କର। ତ 16 ନଭେମ୍ବର ପରେ ସେମାନଙ୍କ ହେଲ୍ଥ।